ମା ନିଏ ତମ ମେଡିସିନ ଟାଇମ ହେଲାଣି। ହଁ ଦେ ମା। ଆଉ ଖୁଡ଼ି ତମ ବୋଉ କେମିତିଆ? ଆଉ ତମ ଝିଅ ପରି ତମ ଧ୍ୟାନ ରଖୁଛି ତ? ଆରେ ମା, ଝିଅ ଆଉ ବୋହୂ ଭିତରେ ବହୁତ ତଫାତ ଅଛି। ମାନେ ଝିଅ ଚିନି ପରି ଆଉ ବୋହୂ ଲୁଣ ପରି। ଆରେ ମା, ଏଠି ମନ ଦୁଃଖ କରି କାଇଁ ବସିଛୁ? ମା ତମେ ସେ ଅପାଙ୍କ ଆଗରେ ଏମିତି କ'ଣ ପାଇଁ କହିଲ? ମୋ ଯତ୍ନରେ କୋଉଠି କମି ରହିଗଲା ମା? ମା, ତୁମ କଥାକୁ ଭୁଲ ଅର୍ଥରେ ନଉଛୁ। ମୁଁ କହିଲି ଝିଅ ଚିନି ପରି ଆଉ ବୋହୂ ଲୁଣ ପରି। ଯେମିତିକା ପରିସ୍ଥିତି ଆସୁ ଝିଅ ମିଠା ଲାଗେ ଆଉ ବୋହୂ ଲୁଣ ପରି, ଯାହାର ଋଣ ଆମେ କେବେ ବି ଶୁଝି ପାରିବାନି। ଆଉ ତା ବିନା ସବୁ ଜିନିଷ ଅସ୍ୱାଦ ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।